ପ୍ରାକୃତିକ ସୌନ୍ଦର୍ଯ୍ୟଭରା କେନ୍ଦୁଝର ଜିଲ୍ଲାରେ ଲୁଚି ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। କିଛି କିଛି ଲୋକଲୋଚନକୁ ଆସିଥିବା ବେଳେ ଆଉ କିଛି ସବୁଜ ବନାନୀ ଓ ପାହାଡ଼ ମଧ୍ୟରେ ଅବହେଳିତ ହୋଇ ପଡ଼ି ରହିଛି। ତେବେ ଆଜିର ଅଧ୍ୟାୟରେ ଆମେ ଦେଖାଇବୁ କେନ୍ଦୁଝର ଜିଲ୍ଲାର ପରିଚିତ ପର୍ଯ୍ୟଟନସ୍ଥଳୀମାନଙ୍କ ମଧ୍ୟରୁ ଅନ୍ୟତମ ହଦଗଡ଼ ଡ୍ୟାମ୍। ପର୍ଯ୍ୟଟନ ଋତୁ ଆସିଲେ ମନେପଡ଼େ କେନ୍ଦୁଝର ଜିଲ୍ଲାର ହଦଗଡ଼ ପର୍ଯ୍ୟଟନ କ୍ଷେତ୍ର। ବଣଭୋଜି ପାଇଁ ପ୍ରସିଦ୍ଧ ଲାଭ କରିଛି ଏହି ପର୍ଯ୍ୟଟନ କ୍ଷେତ୍ର। ଏଥିପାଇଁ ଓଡ଼ିଶା ସମେତ ଓଡ଼ିଶା ବାହାରୁ ମଧ୍ୟ ଛୁଟି ଆସନ୍ତି ହଜାର ହଜାର ପର୍ଯ୍ୟଟକ। ଆନନ୍ଦପୁର ଭଦ୍ରକ ରାସ୍ତାର ଛେନାପତି ଛକରୁ 16 କିଲୋମିଟର ଦୂରରେ ଗଲେ ପଡ଼େ ଏହି ହଦଗଡ଼ ଡ୍ୟାମ୍। ଏହି ହଦଗଡ଼ ଡ୍ୟାମ୍କୁ 1968 ମସିହାରେ ନିର୍ମାଣ କରାଯାଇ ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା କରାଯାଇଛି। ଡ୍ୟାମ୍ ନିର୍ମାଣ କରାଯିବା ପରେ ଡ୍ୟାମ୍ର ଦୁଇ ପାର୍ଶ୍ୱରେ ବଣ ପାହାଡ଼ ଘେରା ସବୁଜ ପ୍ରାକୃତିକ ପରିବେଶ ଓ ମଝିରେ ଜଳ ଭଣ୍ଡାରର ନୀଳ ଜଳରାଶି ଅତୀବ ମନୋରମ ହୋଇପଡ଼ିଥିଲା। ମୁଁ ଫକୀରପୁର ବଙ୍ଗାଳୀ ସାହିରୁ ଆମେ ଆସିଛୁ। ଆମର ପୁରା ପରିବାର ସହିତ ଆମେ ଏଠି ଆସିଛୁ। ଖୁସି ଲାଗୁଛି ଏଠି। ମାନେ 2 ବର୍ଷ ହେଲା କରୋନା ପାଇଁ ସବୁ ବନ୍ଦ ଥିଲା, ତ ଏଇ ବର୍ଷ ଆମେ ସମସ୍ତେ ମିଶି ଆସିଛୁ। ଆଉ ଏଠି ବି ବହୁତ ହଜାର ହଜାର ଲୋକ ଆସିଛନ୍ତି ଆଜି ଏଠି ଫିଷ୍ଟ କରିବା ପାଇଁ। ବଣଭୋଜି ଟାଇପ୍ର ଲାଗୁଛି। ଆଉ ଏଠି ପ୍ରାକୃତିକ ପରିବେଶ ବି ବହୁତ ସୁନ୍ଦର। ଆଉ ଯେଉଁମାନେ ବି ଚାହୁଁଛନ୍ତି ଆସିବାକୁ, ବହୁତ ଭଲ ରାସ୍ତା ବି ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଏଇ ପିକନିକ୍ ଟାଇମ୍ରେ। ଆଉ ଶୀତ ଦିନ ଗଲା ପରେ ପୁଣି ମଧ୍ୟ ସରିଗଲେ ଆଉ କେହି ଆସିପାରିବେନି। ତ ଦୟାକରି ସମସ୍ତେ ବନ୍ଧୁବାନ୍ଧବ ଯାହା ଅଛନ୍ତି, ସବୁ ବନ୍ଧୁ ସାଙ୍ଗସାଥି ସମସ୍ତେ ମିଶିକି ହ୍ରଦଗଡ଼କୁ ଆସନ୍ତୁ। ଗୋଟିଏ ପଟେ ଜଳ ଭଣ୍ଡାରର ବିସ୍ତୀର୍ଣ୍ଣ ଜଳରାଶି ଓ ଅନ୍ୟପଟେ ଡ୍ୟାମ୍ର ଦୁଇଟି ଫୁକାରରେ ବାହାରୁଛି ପାଣି। କୁଳୁକୁଳୁ ନାଦ ଦେଇ ନଦୀରେ ବହିଯାଉଥିବା ବେଳେ ତାର ଦୁଇ ପାର୍ଶ୍ୱରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମାଇଛନ୍ତି। ଏବେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବାରୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ଡିସେମ୍ବର ମାସରେ ମାନେ ନ୍ୟୁ ଇୟର୍ ପାଇଁ ଟିକେ ପ୍ରସିଦ୍ଧ। ଆଉ ବହୁତ ପର୍ଯ୍ୟଟକ ଆସନ୍ତି ଆଉ ବହୁତ ବଢ଼ିଆ ବି ଏନ୍ଜୟ କରନ୍ତି। ଏଠି ଶାନ୍ତି ଶୃଙ୍ଖଳା ସହକାରେ ଚାଲେ। ଆଉ ଏଠି ଏବଂ ଗୋଟେ ଭଲ ଡ୍ୟାମ୍ ଅଛି ନା, ଆମେ ଏପଟେ ଯେହେତୁ ଏମିତି ନଥିବାରୁ ତ ସେଥିପାଇଁ ଆମର ଏଇ ଜାଗାଟା ଟିକେ ଭଲ, ସବୁ ଲୋକ ବାକ ଆସନ୍ତି ଆଉ। କିନ୍ତୁ ଦୁଃଖର କଥା, ଆମେ ଏଠି ପାନୀୟ ବ୍ୟବସ୍ଥା ଠିକ୍ ଭାବରେ କରାଯାଇ ପାରୁନି। ସରକାରଙ୍କ ତରଫରୁ ପାନୀୟ ଜଳର ବନ୍ଦୋବସ୍ତ ଯଦି କରାଯାଆନ୍ତା, ତେବେ ଠିକ୍ ଭାବରେ ହେଇପାରନ୍ତା। ଯାହା ହଉ, ଆମେ ଖୁସିର କଥା ଶୁଣିବାକୁ ପାଉଛୁ ଯେ ଏହାକୁ ଏକ ଇକୋ ଟୁରିଜିମ୍ ଭାବରେ କରାଯିବା ପାଇଁ ପ୍ରସ୍ତାବ ରଖାଯାଇଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଯଦି ଏହାକୁ ଇକୋ ଟୁରିଜିମ୍ର ମାନ୍ୟତା ପ୍ରଦାନ କରାଯାଆନ୍ତା ଏବଂ ଇକୋ ଟୁରିଜିମ୍ କମିଟି ଗଠନ କରାଯାଆନ୍ତା, ତେବେ ସାଧାରଣ ଯେଉଁ ଲୋକ ଆସୁଛନ୍ତି, ସେମାନେ ଠିକ୍ ଭାବରେ ତାଙ୍କର ସମସ୍ତ ନ୍ୟାଯ୍ୟ ଦାବି ପାଇପାରନ୍ତେ। ପ୍ରତିବର୍ଷ ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ପର୍ଯ୍ୟଟକମାନେ ଏହି ଜଳଭଣ୍ଡାର ନିକଟରେ ବଣଭୋଜି କରିବା ସହିତ ଏହାର ମନୋରମ ପରିବେଶର ସୌନ୍ଦର୍ଯ୍ୟ ଉପଭୋଗ କରୁଥାନ୍ତି। କିଏ ଡ୍ୟାମ୍ ଉପରେ ବୁଲାବୁଲି କରି ତ ଆଉ କିଏ ନୀଳ ଜଳରାଶିରେ ପହଁରି ମଜା ଉଠାଇଥାନ୍ତି। ବିଶେଷ କରି ପଶ୍ଚିମବଙ୍ଗ ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ବଣଭୋଜି କରିବାକୁ ଆସିଥାନ୍ତି। ସେହିପରି ଏତେ ସଂଖ୍ୟକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ହଦଗଡ଼ ପଞ୍ଚାୟତ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିନ୍ତୁ ଏଠାରେ ପାନୀୟ ଜଳ, ଶୌଚାଳୟର କୌଣସି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସୁବିଧା ଭୋଗୁଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଉନାହିଁ ବୋଲି ବାରମ୍ବାର ଅଭିଯୋଗ ହୋଇଆସୁଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ଦିଗରେ କେବେ ଦୃଷ୍ଟି ପକାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।